ଓଡ଼ିଶାରେ କେନ୍ଦ୍ରୀୟ ଯୋଜନାର ହରିଲୁଟ୍ ଲୋକସଭାରେ ଧରା ପଡ଼ିଲା ସରକାରଙ୍କ ଆବାସ ଦୁର୍ନୀତିର ସତ। ମନ୍ତ୍ରୀ ଓ ସଚିବଙ୍କୁ ଖସେଇ ଦେବାକୁ ତଳୀୟ ଅଧିକାରୀଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଲୋକସଭାରେ ପହଞ୍ଚିଲା ରାଜ୍ୟର ଆବାସ ଦୁର୍ନୀତି ପ୍ରସଙ୍ଗ। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ସ୍ୱାଧୀନ ନିରଞ୍ଜନ ଜ୍ୟୋତିଙ୍କ ଉତ୍ତର ରାଜ୍ୟ ସରକାରଙ୍କର ଆବାସ କେଳେଙ୍କାରୀକୁ ପଦାରେ ପକାଇ ଦେଇଛି। ଏଥିରେ ମନ୍ତ୍ରୀ କହିଛନ୍ତି ଫନି ପ୍ରଭାବିତ ଅଞ୍ଚଳରେ 775 ଜଣଙ୍କ ମଧ୍ୟରୁ 696 ଜଣ ଅଯୋଗ୍ୟ ହିତାଧିକାରୀ ଥିବା ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ହୋଇଥିବା 56 ଜଣ ହିତାଧିକାରୀଙ୍କ ମଧ୍ୟରୁ 39 ଜଣ ହାତେଇଛନ୍ତି ପକ୍କା ଘର, ଯେଉଁଥିପାଇଁ ବେଗୁନିଆ ବ୍ଲକ ପିଓଙ୍କୁ ନିଲମ୍ବନ କରାଯିବା ସହ ଅର୍ଥ ଆଦାୟ ପାଇଁ କହିଛନ୍ତି ରାଜ୍ୟ ସରକାର। ତେବେ ଏହାକୁ ନେଇ ସୁରେଶ ପୂଜାରୀ କହିଛନ୍ତି ସଠିକ୍ ତଥ୍ୟ ନଦେଇ ନେତା ମନ୍ତ୍ରୀ ଓ ବଡ଼ ଅଧିକାରୀଙ୍କୁ ଖସେଇବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି। ନମ୍ବର ୱାନ୍, ଗୁଣାତ୍ମକ ମାନକୁ ନେଇକରି ମଧ୍ୟ ଯେଉଁ ଅଭିଯୋଗ ସବୁ ଆସିଥିଲା ତାର ମଧ୍ୟ ସମ୍ପୂର୍ଣ୍ଣ ତଦନ୍ତ ସମାପ୍ତ କରିନାହାନ୍ତି। ଫେବୃଆରୀ 9 ରୁ 11 ମଧ୍ୟରେ କେନ୍ଦ୍ରୀୟ ଟିମ୍ ଓଡ଼ିଶାରେ ଆବାସ ଦୁର୍ନୀତିର ତଦନ୍ତ କରିଥିଲେ। ତଦନ୍ତ ସମୟରେ ଜଣାପଡ଼ିଥିଲା ଘରେ PMGY ଲୋଗୋ ନଥିଲା। ନିମ୍ନମାନର କାମ ସହ ଅନେକ ଅସମ୍ପୂର୍ଣ୍ଣ ଘରକୁ ମଧ୍ୟ ଆବାସ ପୋର୍ଟାଲରେ ସମ୍ପୂର୍ଣ୍ଣ ବୋଲି ଦର୍ଶାଯାଇଥିଲା। ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମିଳିଥିବା ମଧ୍ୟ ଧରିଥିଲା କେନ୍ଦ୍ରୀୟ ଟିମ୍। ପ୍ରଶାସନିକ ଅଧିକାରୀଙ୍କ ନାକ ତଳେ ଏହି ଦୁର୍ନୀତି ହୋଇଥିବାରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ କହିଥିଲେ କେନ୍ଦ୍ର ସରକାର। ତେବେ ରାଜ୍ୟ ସରକାର July 7 ତାରିଖରେ ଦାଖଲ କରିଥିବା ଆକ୍ସନ୍ ଟେକେନ୍ ରିପୋର୍ଟର ତର୍ଜମା କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ର ସରକାର। ଏହି ରିପୋର୍ଟକୁ ଆଧାର କରି ଏବେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କେନ୍ଦ୍ରୀୟ କମିଟିର ରିପୋର୍ଟ ଆସିଥିଲା, ଆଜି ସଂସଦରେ ବି ଆଲୋଚନା ହେଲା। ଓଡ଼ିଶା ପ୍ରଦେଶକୁ ଆଉ ଅଧିକା ଦିନ ଲଜ୍ଜିତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାର ସରକାରକୁ କୌଣସି ମତେ ସୁଯୋଗ ଦିଆଯିବ ନାହିଁ। ତାଙ୍କରି ବିଜେଡି କର୍ମୀ ଯାହାଙ୍କର ବାଟିକିଆରି କୋଠାହାର ଅଛି, ଗାଡ଼ି ଅଛି, ଭେହିକିଲ ଅଛି, ଆଖି ବୁଜା ମାନେ ସୀମା ବାହାର, ଏମିତି ଦୁର୍ନୀତି କେବେ କୋଉଠି ହେଇନଥିଲା। ଦୁର୍ନୀତି ଆଦୌ ହେଇନାହିଁ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ଏକଥା ହେଉନାହିଁ, ରାଜ୍ୟରେ 5T ସରକାର ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୁଁ ତ କହୁନି, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନିଜେ ଆସିକି ପ୍ରଶଂସା କରିକି ଯାଉଛନ୍ତି। ଏପଟେ ଭଦ୍ରକର ତିହିଡ଼ି ବ୍ଲକ କୁବେରା ପଞ୍ଚାୟତରେ ଆବାସ ଦୁର୍ନୀତିକୁ ବିରୋଧ କରିବାରୁ ଗାଁର କିଛି ଲୋକଙ୍କ ଉପରେ ଶାସକ ଦଳ ଲୋକେ କରିଛନ୍ତି ଆକ୍ରମଣ, ଯାହାର ସରଜମିନ ତଦନ୍ତ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ରାଜ୍ୟ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ। ଘଟଣାର ପ୍ରକୃତ ତଦନ୍ତ କରି ପଦକ୍ଷେପ ନେବା ପାଇଁ ରାଜ୍ୟ ବିଜେପି ସଭାପତି ଦାବି କରିଛନ୍ତି। ଗରିବ ଲୋକଙ୍କ ନ୍ୟାୟ ପାଇଁ ଗୁହାରି କରିବାକୁ ଯିବେ, ତାଙ୍କୁ ବାହାର ପକେଇବ, ତାଙ୍କ ନାଲି ଆଖି ଦେଖେଇବ, ତାଙ୍କୁ ଜେଲ ପଠେଇବ, ଇଏ କେଉଁଭଳି କଥା ଅଛି? ଇଏ ଗଣତନ୍ତ୍ର ପାଇଁ ଗ୍ରହଣୀୟ ନୁହେଁ। ଏ ବିଷୟରେ ନିଶ୍ଚିତ ରୂପେ ଗମ୍ଭୀରତାର ସହ ରାଜ୍ୟର ମୁଖ୍ୟ ଚିନ୍ତା କରିବା ଉଚିତ, ନଚେତ୍ ଆଗାମୀ ଦିନରେ ଏ ଯେଉଁ ତୃଣମୂଳ ସ୍ଥଳରେ ଯାହା ହେବ ତାକୁ ସମ୍ଭାଳି ପାରିବେ ନାହିଁ। ତେବେ ଏଠାରେ ପ୍ରଶ୍ନ, ଆବାସ ଦୁର୍ନୀତିରେ ସମ୍ପୃକ୍ତ ଥିବା କେତେ ଜଣ ଛୋଟ ଛୋଟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରୀ ପ୍ରତାପ ଜେନା ଓ ତତ୍କାଳୀନ ସଚିବ ଦେଉରଞ୍ଜନ ସିଂହଙ୍କୁ ଖସାଇ ଦେବା ପାଇଁ ସରକାର ଯୋଜନା କରିନାହାନ୍ତି ତ? ଦିଲ୍ଲୀରୁ ଗଗନ ବିଶ୍ୱାଳ, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।